ଗୋଟେ ବୁଢ଼ା ମଣିଷଟେ, ୟାର ବାର୍ଦ୍ଧକ୍ୟ ହେଇଗଲାଣି, 60ରୁ ଉପରେ ହେଇଗଲାଣି, ମାନେ ଇଏ ଏକ୍ସପାରି ମାଲ। ଇଏ କୋଉ କଣରେ ରହିବା ଦରକାର। ମୁଠାଏ ଦେଲେ ଖାଇବ କି କଣରେ ପଡ଼ିକି ରହୁ, ୟାର କ'ଣ ଭଲ ମନ୍ଦ ଖାଇବା ଦରକାର? ବଳ ବୟସ ଥିଲା ବେଳେ ବହୁତ ଭଲ ମନ୍ଦ ଖାଇଛି, ଏବେ ଗୋଟେ କଣରେ ରହିବା ଦରକାର। ବୁଢ଼ା ଲୋକ, ବୁଢ଼ୀ ଲୋକ ଏବେ କେଠି ଖାଇବେ, ପିଇବେ, କ'ଣ କରିବେ? ହଗିବେ, ମୁତିବେ, ୟାଙ୍କ ଜଞ୍ଜାଳ କିଏ ସମ୍ଭାଳେ? ବେରୋଜଗାରିଆଟା ଆଗେ ବଳ ବୟସ ଥିଲା ଯେ କିଏଠୁ ଖଟିକିରି ହେଲେ ବି ଦି ପଇସା ଆଣୁଥିଲା, ଯାହା ଫଳରେ କି ଟିକେ ପଚାରିବା ପାଇଁ ହଉଥିଲା। ଇଏ ଏଇନେ ମୁଣ୍ଡ ପାଇଁ ବୋଝ। ୟା କଥା କିଏ ବୁଝିବ କହିଲ? ଭେକ ଯାଉନି, ୟା କଥା କିଏ ଗୋଟେ ବୁଝୁଛି? କଣରେ ପଡ଼ିଥାଉ ବୁଢ଼ା ବୁଢ଼ୀ, ମୁଠାଇ ଦେଲେ ଟିକେ ଖାଇକି ରହିବ, ନହେଲେ ହଗିବେ, ମୁତିବେ, ଘର ଅପରିଷ୍କାର କରିବେ। ଛି, ଇଏ ଗୋଟେ ବିକଳାଙ୍ଗ। ଯାହା ତ ଭଗବାନ ଶରୀର ଦେଇଛନ୍ତି, ତାର ପୁଣି ହାତ ଗୋଡ଼ ନାହିଁ କି କିଛି ଠିକ ଠିକଣା ନାହିଁ, ପୁଣି ଆମରି ଉପରେ ବୋଝ। ରୋଜଗାର କରିପାରିବା ନାହିଁ, ୟା ଉପରେ ତା ଉପରେ କେବଳ ବୋଝ ପାଲଟୁଛି, ରୋଜଗାର ତ ଚାରଣା ନାହିଁ। ହେ ଭଗବାନ, ଏଭଳିଆ ଗୋଟେ ବିକଳାଙ୍ଗ ଆମରି ଭାଗ୍ୟରେ ଜୁଟିଲା। କିଛି ନହେଲେ କିଛି ହେଲେ ରୋଜଗାର କରନ୍ତା, ରୋଜଗାର ତ ନାହିଁ, କମ ସେ କମ ମରି ଯାଆନ୍ତା ହେଲେ ଭଲ ହୁଅନ୍ତା। ଇଏ ଭଳିଆ ଗୋଟେ ବିକଳାଙ୍ଗକୁ ପୋଷିବା ପାଇଁ ଆମେ ହିଁ ଠିକା ନେଇଛେ, ଇଏ ଆମ ପାଇଁ ଗୋଟେ ବୋଝ। କ'ଣ ମୋ କଥା ତମକୁ ଖରାପ ଲାଗିଲା? ଖରାପ ଲାଗିବା ଉଚିତ, କାରଣ ସମସ୍ତେ ଆଜ୍ଞା ରାଜରାସ୍ତାକୁ ଓହ୍ଲଉଛନ୍ତି ନିଜ ନ୍ୟାଯ୍ୟ ଦାବି ପାଇଁ ଯେ ଆମକୁ ଦରମା ବଢ଼ାଅ, ଆମର ଭତ୍ତା ବଢ଼ାଅ, ପେନସନ ବଢ଼ାଅ, ସବୁ କିଛି ବଢ଼ାଅ। କିନ୍ତୁ ଆଜ୍ଞା, ଆମ ସମାଜରେ ଯୋଉମାନେ କି ଏଜେଡ୍ ଲୋକ ଅଛନ୍ତି, ବାର୍ଦ୍ଧକ୍ୟ ଲୋକ ଆଉ ରହିଲେ ବିକଳାଙ୍ଗ, ୟାଙ୍କ ଭତ୍ତା କ'ଣ ପାଇଁ ବଢ଼ାଯାଉନି? ଏମାନେ କାହା ଭରସାରେ ଯିବେ ଆଜ୍ଞା? ରାଜରାସ୍ତାରେ ଛତା ଧରିକି ଛିଡ଼ା ହେବେ? କିଏ ତାଙ୍କୁ ନେଇକି ଯିବ ଯେ ରାଲି କରିବେ, ସରକାରଙ୍କୁ କହିବେ ଛାତିରେ ହାତ ବାଡ଼େଇ ବାଡ଼େଇକିରି ଯେ ଆମ ନ୍ୟାଯ୍ୟ ଦାବି ପୂର୍ଣ୍ଣ କର? କେହି ଜଣେ ବି ନାଇଁ। ଭୋଟ ନେଲା ବେଳେ ସମସ୍ତେ ମାଗିକି ନଉଛ, ଯେତେବେଳେ ତାଙ୍କୁ ଦେବାର ସମୟ ଆସେ, କ'ଣ ପାଇଁ ରାଜନେତାଠୁ ନେଇକି, ସରପଞ୍ଚଠୁ ନେଇକିରି, ୱାର୍ଡ ମେମ୍ବରଠୁ ନେଇକି ସବୁ ସମସ୍ତେ ମୁହଁ ବୁଲେଇ ଦଉଛ? ଏମାନେ କୁଆଡ଼େ ଯିବେ? କାହା ପାଖରେ ଲିଖିତ ହିସାବରେ ଦେବେ ଯେ ଆମେ ବୁଢ଼ା ବୁଢ଼ୀ ଲୋକ, ଆମେ ଘରେ ଆମେ ରହିପାରିବାନି, ଆମକୁ ପୁଅ ବୋହୂ ପଚାରୁନାହାନ୍ତି, ଆମେ ଭିନ୍ନକ୍ଷମ, ଆମକୁ ସମାଜରେ ଆମର ମାନ ସମ୍ମାନ ନାହିଁ, ଆମକୁ ଟିକେ ଇଜ୍ଜତ ଦରକାର, ଆମକୁ ସରକାର ଟିକେ ସାହାଯ୍ୟ କର। ଯେତେ ଦିନ ଯାଏ ତ ଆମ ୟଙ୍ଗ ଅବସ୍ଥାରେ ଥିଲେ, ଆମେ ତ ତାଙ୍କୁ ଭୋଟ ଦେଇକି ଜିତେଇଛେ ନା। ଆମରି ଭୋଟ ଆଜି ତୁମେ ରାଜଗଦିରେ ବସିକିରି ବଡ଼ ବଡ଼ ତାଜମହଲ ତୁମେ ତୁମ ଘର ପାଇଁ କରିଦେଲ, କିନ୍ତୁ ଆମ କଥା କିଏ ବୁଝିଲା? ଆମ ପାଇଁ କ'ଣ ସରକାର ନାହିଁ? ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ କାହା ପାଖକୁ ଯିବେ? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଜ୍ଞା, ସମସ୍ତେ ଆବାଜ ଉଠାନ୍ତୁ। ବାର୍ଦ୍ଧକ୍ୟ ଭତ୍ତା ଆଉ ଗୋଟେ ରହିଲା ବିକଳାଙ୍ଗ ଯୋଉମାନେ ଭିନ୍ନକ୍ଷମ ଭତ୍ତା, ଏ ଭତ୍ତା ସରକାର ବଢ଼ାନ୍ତୁ। ବିଭିନ୍ନ ରାଜ୍ୟରେ ଆଜ୍ଞା ଲୋକମାନେ 2000, 2500, 3000 ଟଙ୍କା ଲେଖା ଆଜ୍ଞା ଭତ୍ତା ପାଉଛନ୍ତି। ଆମ ଏଠି ସରକାର ମାତ୍ର 500 ଟଙ୍କା ଦେବା ପାଇଁ ବି କୁତୁ କୁତୁ ହଉଛନ୍ତି। କିଏ ଠିକ ସେ ପାଉଛି, କିଏ ଠିକ ସେ ନାହିଁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ସାମାନ୍ୟ ଭତ୍ତା ପାଇଁ ଏଇଟା ଗୋଟେ ମାଉସୀ ଖଣ୍ଡିଆ ଖାବରା ହେଇକି ଯାଉଛି ଆଜ୍ଞା ସରପଞ୍ଚ ଅଫିସ ଯାଏ। କହିଲେ, ଯେ ବୟସରେ ସେ ଖଟିଲା, ଯେ ବୟସରେ ତାଙ୍କୁ ଭୋଟ ଦେଇକି ଜିତେଇଲା, ଯେତେବେଳେ ତାର ଓଲ୍ଡ ଏଜ୍ ସମୟ ପଳେଇ ଆସିଲା, ମାନେ 60 ବର୍ଷରେ ତ ସରକାରୀ ହିସାବରେ ଏକ୍ସପାରି ନା, ତ ତାଙ୍କ ବୟସ ମାପିକି ଆଜ୍ଞା ତାଙ୍କୁ ଟିକେ ଦେଲେ ସେ କେତେ ଖୁସି ହେବେ ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଆଜ୍ଞା। ଯଦି ମାନେ ମୁଁ ସବୁ ମାନେ ଯେତେ ଅଛନ୍ତି ମୋର ସରକାରର ପ୍ରତିନିଧି, ସମସ୍ତଙ୍କୁ ମୁଁ ବସ୍ ଖାଲି ଅନୁରୋଧ କରୁଛି, କମ୍ ସେ କମ୍ 1500 ଟଙ୍କା ଲେଖା ଆଜ୍ଞା ବଢ଼ାନ୍ତୁ। ବର୍ତ୍ତମାନ ତେଲ ରେଟ୍ ଅଧିକା ହେଇଗଲାଣି, ଚାଉଳ ରେଟ୍ ଅଧିକା ହେଇଗଲାଣି। ସାମାନ୍ୟ ଗୋଟେ ଚପ୍ ସିଙ୍ଗଡ଼ା କିଣିବା ପାଇଁ ଗଲେ ଆଜ୍ଞା 7 ଟଙ୍କା, 8 ଟଙ୍କା ଦେବା ପାଇଁ ପଡୁଛି। ଦେହ ପା ଖରାପ ରହୁଛି। ମଝିରେ କିଛି ଗୋଟେ ନିଜ ମନର କିଣିବା ପାଇଁ ହେଲେ ଆଜ୍ଞା ପର ଆଗରେ ହାତ ପତେଇବା ପାଇଁ ପଡୁଛି। ତ ଏଇ ଲୋକଙ୍କ ପାଇଁ ଆଜ୍ଞା କିଛି ହେଲେ ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ। ଯେତେ ଭିନ୍ନକ୍ଷମ ଅଛନ୍ତି ଆଉ ଯେତେ ଓଲ୍ଡ ଲୋକ ଅଛନ୍ତି, ତାଙ୍କ ପାଇଁ ଆଜ୍ଞା ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ।